ୱାୟାରିଂ ପାଇଁ ଅପସନ୍ କରାଯାଉଛି, ଏପଟେ ଗୋଟରେ ଅପସନ୍ କରାଯାଉଛି, ଏପଟେ ମଉସା ଆମର ଛେଣି ହାତୁଡ଼ାରେ ଗ୍ରୁପ୍ କଟୁଛନ୍ତି, ଗ୍ରୁପ୍ କଟି ହେଲା ପରେ ପାଇପ୍ ୱାୟାରିଂ କରିବା। ପାଇପ୍ ୱାୟାରିଂ କରିବା, ସେପଟେ ଇନପୁଟ ମିକ୍ସର ଉପରେ ଆମର ସାୱାର ଲାଗିବ, ଏଇଟା ହେଉଛି ଆମର ଗିଜର ଲାଇନ। ଏଇଟା ଆମର ସେପଟେ ଗୋଟେ କିଚେନ ଅଛି, କିଚେନ ଗୋଟେ ପଏଣ୍ଟ ଯିବ, କିଚେନ ଗୋଟେ ସିଙ୍କ ଲାଗିବ। ବେସିନ ପଏଣ୍ଟ ଚାରି ଇଞ୍ଚ ଲାଇନ ଆମର ଫିଟିଂ ହୋଇଯାଇଛି, ଏଇଟା କଭର୍ କରାଯାଉଛି କମ୍ପ୍ଲିଟରେ। ଏଇଟା ହେଉଛି ଆମର ଷ୍ଟୋନ୍ ୱେଷ୍ଟ, ଏଇଟା ସିଙ୍କ ୱେଷ୍ଟ, ସିଙ୍କ ୱେଷ୍ଟ ଲାଇନ ଲେଫ୍ଟ ସାଇଡ୍ ଆମର ଡ୍ରେସିଂ ହେଇଯିବ, ଡ୍ରେସିଂ ୱେଷ୍ଟ ଲାଇନ ରିପୋର୍ଟିଂ କରାଯାଉଛି। ବେସିନ୍ ୱେଷ୍ଟ